ବାରମ୍ବାର ଭାଙ୍ଗୁଛି ନିର୍ମାଣାଧୀନ ବ୍ରିଜ୍, ଅଭିଯୋଗ ପରେ ବି ଶୁଣିନି ପ୍ରଶାସନ। ନୂଆପଡ଼ାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଆମାନାରା ପଞ୍ଚାୟତର ଖଳନା ନାଳରେ ନିର୍ମିତ ବ୍ରିଜ୍ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବ୍ରିଜ୍ଟି କାମ ହେବା ଦିନଠାରୁ ବାରମ୍ବାର ଭୁଶୁଡ଼ି ପଡ଼ୁଛି, ଯାହାଫଳରେ ପଞ୍ଚାୟତବାସୀ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏହି ବ୍ରିଜ୍ ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଛି। ଦୁଇ ରାଜ୍ୟର ସୀମା ଅଞ୍ଚଳବର୍ତ୍ତୀ ଲୋକମାନେ ଯାତାୟାତ ଓ ବ୍ୟବସାୟକୁ ନେଇ ଏହି ବ୍ରିଜ୍ ଉପରେ ସବୁବେଳେ ନିର୍ଭର କରିଥାନ୍ତି। ଏବେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବ୍ରିଜ୍ଟି ପୁଣି ଥରେ ଭୁଶୁଡ଼ି ପଡ଼ିଛି। ଫଳସ୍ୱରୂପ ଏବେ ନୂଆପଡ଼ାର ଛତିଶଗଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଲୋକମାନେ ବହୁ ବାଟ ଅତିକ୍ରମ କରି ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ବିଗତ ଦିନ ଲଗାଣ ବର୍ଷା ହେଲା, ତଦ୍ୱାରା ଏଇ ବ୍ରିଜ୍ଟା ନଟେଇ ନାଲା, ଯେଉଁଟାକି ଖଲନା ଗ୍ରାମ ପଞ୍ଚାୟତ ଆମାନାରା ନୂଆପଡ଼ା ବ୍ଲକ ଜିଲ୍ଲା ନୂଆପଡ଼ା ଆଉ ଜିଲ୍ଲା ନୂଆପଡ଼ା ଓ ମହାସମୁନ୍ଦ ଜିଲ୍ଲା ପାଇଁ ଯେଉଁଟା 20 କିଲୋମିଟର ଭିତରେ ଲୋକମାନେ ଯିବା ଆସିବା ତାଙ୍କର ଚିକିତ୍ସା ପାଇଁ ତଥା ବେପାରୀ କ୍ଷେତ୍ରରେ ମଧ୍ୟ ଗମନାଗମନ କରି ଏ ବ୍ରିଜ୍ଟାରେ ବହୁତ ଉପକୃତ ହେଉଥିଲେ, କିନ୍ତୁ ବିଗତ 2018 ମସିହାରେ ମଧ୍ୟ ଏ ବ୍ରିଜ୍ଟା ଭାଙ୍ଗି ଯାଇଥିଲା। ଆଉ ଛତିଶଗଡ଼ରୁ ଯିବାର ଆସବାର ଲାଗି ଏ ବ୍ରିଜ୍ ବନିଛି, କିନ୍ତୁ 2 ଦିନ ଆଗରୁ ଏଇଟା ବର୍ଷା ହେଇଗଲା, ହେତାର ଲାଗି ଆମର ଯେନ୍ ବ୍ରିଜ୍ ଅଛି ସେଟା ଭାଙ୍ଗିଗଲା। ହେଟା ଲାଗି ଆମର ଛତିଶଗଡ଼ରୁ ଓଡ଼ିଶା ଯିବାର ଲାଗି ବା ଓଡ଼ିଶାରୁ ଛତିଶଗଡ଼ ଯିବାର ଆସବାର ଲାଗି ବହୁତ କଷ୍ଟକର ହେଉଛି। ହେତାର ଲାଗି ଆମେ ଆମର ଓଡ଼ିଶା ସରକାରକୁ ଅନୁରୋଧ କରୁଛୁଁ ଯେ ଇଟା ନୂଆ ବ୍ରିଜ୍ ଦିଅନ୍ତୁ, ନହେଲେ ଇଟା ରିପେୟାରିଂ କରିବା ଲାଗି ଆମେ ବ୍ୟବସ୍ଥା କରନ୍ତୁ। ତେବେ ବ୍ରିଜ୍ ନିର୍ମାଣ ବେଳେ ସମ୍ପୃକ୍ତ ଠିକାଦାର ନିମ୍ନମାନର କାମ କରିଥିବା ଯୋଗୁଁ ବ୍ରିଜ୍ଟି ବାରମ୍ବାର ଭୁଶୁଡ଼ି ପଡ଼ୁଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଏଠାରେ ଏକ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ଏନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲୁ। ସେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଏଠାରେ ଏକ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କଥା କହିଛନ୍ତି। 2 ବର୍ଷ 3 ବର୍ଷରେ ଥରେ ରାସ୍ତାଟା ଭାଙ୍ଗି ଯାଉଛେ। 2 ବର୍ଷ ତଳେ ବି ଏଇଟା ଭାଙ୍ଗିଥିଲା, ସେ ସମୟରେ ବି କାମ କରାହେଇଥିଲା। ମାତ୍ର ଯେଉଁ କାମଟା ସେନେ କରାହେଲା ସେଇଟା ବହୁତ ନିମ୍ନମାନର କାମ ହେଲା, ସେଥିରେ ଭଲ ଗେଟି ନେଇଦେଇ ବିନା ଛଡ଼ରେ କାମ ହେଇଥିଲା, ଆଉ ମଝିରେ ଖାଲି ବାଲିକେ ଭରି ଦିଆଯାଇଥିଲା, ଯେହେତୁ ସେଥିପାଇଁ ସେଇଟା ଭାଙ୍ଗିଗଲା। ଆଉ ଆମର ଦାବି ଅଛେ କି ଆଉ ଉପରେ ତଦନ୍ତ ହଉ, ଭଲ ଅଧିକାରୀଙ୍କ ହାତରେ ଏଇଟା ତଦନ୍ତ ହଉ, ଆଉ ଯେନ୍ମାନେ ଏଥିରେ ସାମିଲ ଅଛନ୍ ଏ ଘୋଟାଲା କରବାରଥିରେ, ପ୍ରତ୍ୟେକ ବର୍ଷ ଲୋକଙ୍କୁ ଠିକାଦାରଙ୍କୁ ପସନ୍ଦ କରିବା, ତାଙ୍କର ଉପରେ ଆକ୍ସନ୍। ଏଇଟା ଖଲନା ବ୍ରିଜ୍ଟା ଆମର ନୂଆପଡ଼ା ଆଉ ଛତିଶଗଡ଼ ବର୍ଡ଼ର ରହିଛି, ଆଉ ଏଇଟା ଆପ୍ରୋଚ୍ଟା ଖାଇଯାଇଛି। ଆଉ ଆପ୍ରୋଚ୍ଟା କିଛି ଦିନ ଆଗରୁ ପିଆର୍ ଡିପାର୍ଟମେଣ୍ଟରୁ କରିଥିଲେ, କିନ୍ତୁ ସେଇଟା ଧୋଇଯାଇଛି। ଗତ ବର୍ଷ ମଧ୍ୟ ଏମିତି ଖାଇଯାଇଥିଲା, ଆମର ରିପେୟାର କରିଥିଲି ତାକୁ, ଆଉ ବର୍ତ୍ତମାନ ଟେମ୍ପୋରାରୀ ପାଇଁ ତାକୁ ରିପେୟାର କରାଯିବ। ଆଉ ଏ ବ୍ରିଜ୍ ପାଇଁ ଏଇଟା ପ୍ରପୋଜାଲ୍ ଦିଆହେଇଛି ଫାର୍ଷ୍ଟ ପ୍ରାୟୋରିଟିରେ, ଆମେ ଏକ୍ଜିନିୟର ସାର୍ ସାଙ୍ଗେ ମଧ୍ୟ ଆସିକି ଏଇଟା ଇନଭେଷ୍ଟିଗେସନ୍ କରିଛୁ। ପ୍ରପୋଜାଲ୍ ଦିଆହେଇଛି, ଆସିବା ସାଙ୍ଗେ ସାଙ୍ଗେ ଆମେ ଏଇଟା ବ୍ରିଜ୍ କାମ ଷ୍ଟାର୍ଟ କରିବୁ। ନିମ୍ନମାନର କାମ ଯୋଗୁଁ ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା ଏହି ବ୍ରିଜ୍ ବାରମ୍ବାର ଭୁଶୁଡ଼ୁଛି। ଏନେଇ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ସ୍ଥାନୀୟ ବାସୀଙ୍କ ପାଇଁ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ।